ନମସ୍କାର। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ। ଭୋଲାନାଥ ଖମାରିଆ ଜାଣିବୁ, ମହାରାଣୀଙ୍କ ପୁତ୍ର ଧରଣୀଧରଙ୍କ ସକାଶେ ନିତାନ୍ତ ଦରକାର। ଅତି ଶୀଘ୍ର 100 ହେଲେ ପାନ, 200 ଗୁଆ ପଠେଇବୁ। ଉତ୍ତର ପଟରୁ ମାହାର କରି ଆଖୁବାଡ଼ିକୁ ପାଣି ବୁହାଇବୁ, ନହିଲେ ଆଖୁବାଡ଼ି ବିନାଶ ଯିବ ବୋଲି ଜାଣିବୁ। କିଏ ମହାରାଣୀଙ୍କ ପୁତ୍ର ଧରଣୀଧର? କାହିଁକି ତାଙ୍କୁ ପଠାଯିବ 100 ପାନ ଏବଂ 200 ଗୁଆ? କାହା ଆଖୁବାଡ଼ିକୁ ପାଣି ନ ବୁହାଇଲେ ଆଖୁବାଡ଼ି ନଷ୍ଟ ଯିବ? ଏଭଳି ପ୍ରଶ୍ନରେ ଧନ୍ଦି ହେଉଥିଲେ ସମସ୍ତେ। ଶେଷକୁ ଚିଠିଟିକୁ ପ୍ରେରଣ କରାଗଲା ମଧୁବାବୁଙ୍କ ପାଖକୁ। ସେତେବେଳେ ଆଇନଜ୍ଞ ଭାବରେ ମଧୁବାବୁ ବେଶ ଖ୍ୟାତିପ୍ରାପ୍ତ ଥିଲେ। ବହୁ ଗଭୀର ଚିନ୍ତନ ଏବଂ ମନନ ପରେ ମଧୁବାବୁ ସେଇ ଚିଠିଟିରୁ ଅର୍ଥ ବାହାର କରିଥିଲେ। ସେତେବେଳେ କେନ୍ଦୁଝରରେ ଚାଲିଥାଏ ପ୍ରଜାମେଳି ଏବଂ ସେହି ପ୍ରଜାମେଳିର ସର୍ଦ୍ଦାର ଥାନ୍ତି ଧରଣୀଧର। ଆନୁଷଙ୍ଗିକ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ମଧୁବାବୁ ଚିଠିଟିର ଅର୍ଥ ଏହି ରୂପେ ବାହାର କରିଥିଲେ। ପାନ ଅର୍ଥ ସିପାହୀ, ଗୁଆ ଅର୍ଥ ଗୁଲି ଏବଂ ଆଖୁବାଡ଼ି ଅର୍ଥ ରାଜପ୍ରାସାଦ। ଅତି ଶୀଘ୍ର ଉତ୍ତର ପଟୁ ସୈନ୍ୟ ପ୍ରେରଣ କରା ନ ଗଲେ ଆଖୁବାଡ଼ି ଅର୍ଥାତ୍ ରାଜପ୍ରାସାଦ ନଷ୍ଟ ହେବ ଏବଂ ବିଦ୍ରୋହୀମାନଙ୍କ କବଳିତ ହେବ। ଏହି କଥା ହିଁ ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ଅତି ଚାତୁର୍ଯ୍ୟତାର ସହିତ ସେହି ଚିଠିରେ ଉଲ୍ଲିଖିତ ଥିଲା। ସେହି ଚିଠିର ଲେଖକ ଆଉ କେହି ନୁହନ୍ତି, ସଂକ୍ରାନ୍ତି ପୁରୁଷ, କଥା ସମ୍ରାଟ, ବ୍ୟାସକବି ଫକୀର ମୋହନ ସେନାପତି। ବାସ୍ତବିକ ସେ ଥିଲେ ଓଡ଼ିଆ ସାହିତ୍ୟର ଜଣେ ସେନାପତି। ଯେତେବେଳେ ଓଡ଼ିଶାରେ ବଙ୍ଗାଳୀ ଭାଷାର ପ୍ରଚଳନ କରିବା ପାଇଁ ଓଡ଼ିଆ ଭାଷାକୁ ବିଲୁପ୍ତ କରିଦେବାର ଷଡ଼ଯନ୍ତ୍ର ଚାଲିଥିଲା, ଯେତେବେଳେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ଏକଟି ସ୍ୱତନ୍ତ୍ର ଭାଷା ନୟ ବୋଲି ଚିତ୍କାର କରୁଥିଲେ, ସେହି ସମୟରେ ସେନାପତି ଫକୀରମୋହନ ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର ନେତୃତ୍ୱ ନେବା ପାଇଁ ଆଗେଇ ଆସିଥିଲେ। ତାଙ୍କୁ ସାହଚର୍ଯ୍ୟ ଦେଇଥିଲେ ଦୁଇ ଜଣ ବିଖ୍ୟାତ ସାହିତ୍ୟିକ, ଭକ୍ତ କବି ମଧୁସୂଦନ ରାଓ ଏବଂ କବିବର ରାଧାନାଥ ରାୟ। ଏହି ତିନି ସାହିତ୍ୟିକଙ୍କ ସାଧନା ଓଡ଼ିଆ ସାହିତ୍ୟକୁ ମାଟି ମନସ୍କ କରିଥିଲା, ଆଧୁନିକ ଓଡ଼ିଆ ସାହିତ୍ୟର ଉନ୍ମେଷ ଘଟେଇଥିଲା ଏବଂ ସେହି ତିନି ଜଣ ସାହିତ୍ୟିକଙ୍କ ଲକ୍ଷ୍ୟ ଥିଲା ଓଡ଼ିଆ ଭାଷାକୁ ସ୍ୱାଭିମାନ ଫେରାଇ ଆଣିବା, ଓଡ଼ିଆ ଭାଷାର ସ୍ୱାଭିମାନ ଫେରାଇ ଆଣିବା, ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା। 1868 ମସିହାରେ ବାଲେଶ୍ୱର ଠାରେ ଏହି ଉଦ୍ଦେଶ୍ୟରେ ଫକୀରମୋହନ ସ୍ଥାପନ କରନ୍ତି ଏକ ପ୍ରେସ୍। ସେହି ପ୍ରେସରୁ ପ୍ରକାଶିତ କରନ୍ତି ଦୁଇଟି ପତ୍ରିକା, ବୋଧଦାୟିନୀ ଏବଂ ବାଲେଶ୍ୱର ସମ୍ବାଦ ବାହିନୀ। ପରେ ପରେ ଓଡ଼ିଆ ଭାଷାରେ ପ୍ରଥମ ପାଠ୍ୟପୁସ୍ତକ ମଧ୍ୟ ରଚନା କରନ୍ତି ଫକୀରମୋହନ ସେନାପତି। ସେହି ପାଠ୍ୟପୁସ୍ତକ ଆଦୃତି ଲାଭ କରେ। ସେତେବେଳେ ନିଜ ଭାଷାରେ, ଓଡ଼ିଆ ଭାଷାରେ କୌଣସି ପାଠ୍ୟପୁସ୍ତକ ନଥିଲା। ସେହି ପରବର୍ତ୍ତୀ ସମୟରେ ଫକୀରମୋହନ ସେନାପତି ରଚନା କରନ୍ତି ଗଳ୍ପ। ପ୍ରତ୍ୟେକ ଗଳ୍ପ ତାଙ୍କର କାଳଜୟୀ। ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରୂପେ ଯଦି ଆମେ ରେବତୀକୁ ବିଚାରକୁ ନେବା, ତାହେଲେ ରେବତୀ ସହ 20ଟି ପୂର୍ଣ୍ଣାଙ୍ଗ ଗଳ୍ପର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। 52 53 ବୟସରେ ଉପନ୍ୟାସ ଲେଖା ଆରମ୍ଭ କରନ୍ତି ସେନାପତି ଫକୀରମୋହନ। 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା ଏବଂ ପ୍ରାୟଶ୍ଚିତ, ଗଭୀର ଜୀବନାନୁଭୂତି, ସାମାଜିକ ଜୀବନର ଗଭୀର ଅଧ୍ୟୟନ ପ୍ରସୂତ ଏହି ଉପନ୍ୟାସ ସବୁ ବାସ୍ତବିକ କାଳଜୟୀ। ଫକୀରମୋହନ ଆଶୈଶବ ଥିଲେ ରୁଗ୍ଣ ଏବଂ ଦୁଃଖ ଯନ୍ତ୍ରଣା ପ୍ରପୀଡ଼ିତ। ତାଙ୍କ ବାଲ୍ୟକାଳର ନାଁ ଥିଲା ବ୍ରଜମୋହନ। ବ୍ରଜମୋହନଙ୍କୁ ଏହି ପ୍ରକାର ଦୁଃଖ ଯାତନାରେ ପଡୁଥିବା ଦେଖି, ବାରମ୍ବାର ରୋଗରେ ପଡୁଥିବା ଦେଖି ପିତାମାତା ତାଙ୍କୁ ବିକ୍ରି କରିଦିଅନ୍ତି ଜଣେ ଫକୀରକୁ ଏବଂ ସେହି ଦିନଠାରୁ ତାଙ୍କ ନାଁ ହୁଏ ଫକୀରମୋହନ। ସେନାପତି ଫକୀରମୋହନ ବାଲ୍ୟକାଳରୁ ହିଁ ପିତାମାତାଙ୍କୁ ହରାଇ ବସନ୍ତି ଏବଂ ସେ ହୋଇଯାନ୍ତି ଅନାଥ। ପୁନଶ୍ଚ 13 ବର୍ଷ ବୟସରେ ବିବାହ, ପ୍ରଥମ ପତ୍ନୀଙ୍କର ଅକାଳ ବିୟୋଗ, ଦ୍ୱିତୀୟ ପତ୍ନୀ ରୂପେ କୃଷ୍ଣା କୁମାରୀଙ୍କୁ ବିବାହ କରିବା ଏବଂ ସେ ମଧ୍ୟ ଗୋଟେ ପୁତ୍ର ସନ୍ତାନକୁ ଜନ୍ମ ଦେଇ ଇହଲୀଳା ତ୍ୟାଗ କରିବା ବାସ୍ତବିକ ଫକୀରମୋହନଙ୍କ ଜୀବନରେ ଆଣିଦେଇଥିଲା ଅନେକ ଜୁଆର ଏବଂ ଭଟ୍ଟା। ଦୁଃଖ, ଯନ୍ତ୍ରଣା, ବିରହ, ବିଷାଦ, କ୍ଷୋଭ ଏସବୁ ନକାରାତ୍ମକ ପରିସ୍ଥିତି ସହିତ ଅହରହ ସଂଗ୍ରାମ କରୁଥିଲେ ଫକୀରମୋହନ ସେନାପତି। ଏହିସବୁ ପରିସ୍ଥିତି ସହ ସଂଗ୍ରାମ କରି ଏଭଳି କାଳଜୟୀ ସାହିତ୍ୟର ସୃଷ୍ଟି କରିଥିବା ଫକୀରମୋହନଙ୍କ କଥା ଭାବିବାକୁ ଗଲେ ବାସ୍ତବିକ ବହୁତ ଆଶ୍ଚର୍ଯ୍ୟ ହେବାକୁ ପଡେ। ସେହି ପରିସ୍ଥିତିରେ ଜଣେ ସାଧାରଣ ମଣିଷ, ଯେଉଁ ପରିସ୍ଥିତିରେ ଜଣେ ସାଧାରଣ ମଣିଷ ସାମାନ୍ୟ କାର୍ଯ୍ୟ କରିବାରୁ ମଧ୍ୟ ବୀତସ୍ପୃହ ରହନ୍ତା, ସେଭଳି ଯନ୍ତ୍ରଣା କ୍ଲିଷ୍ଟ ପରିବେଶରେ, ଯନ୍ତ୍ରଣା କ୍ଲିଷ୍ଟ ପରିସ୍ଥିତିରେ ଫକୀରମୋହନ ସୃଷ୍ଟି କରିଥିଲେ ଗୋଟିଏ ପରେ ଗୋଟିଏ କାଳଜୟୀ ସାହିତ୍ୟ। ଫକୀରମୋହନ ସେନାପତି ବାସ୍ତବିକ ସେହି ଦୁଃଖ, ଯନ୍ତ୍ରଣା, କ୍ଷୋଭ, ବିଷାଦ, ଅବଶୋଷର ହିଁ ପ୍ରେରଣା ଲାଭ କରି ସାହିତ୍ୟ ସବୁ ସୃଷ୍ଟି କରି ଚାଲିଥିଲେ। ବନ୍ଧୁଗଣ, ସାହିତ୍ୟ ସ୍ରଷ୍ଟା, ସାହିତ୍ୟ ସାଧକ ହୁଏତ ମରିପାରେ, ମୃତ୍ୟୁ କବଳିତ ହୋଇପାରେ, କିନ୍ତୁ ତାର ସୃଷ୍ଟି ସମୂହ, ସେ ସର୍ଜନା କରିଥିବା ସାହିତ୍ୟ କେବେ ମରେ ନାହିଁ ଏବଂ ସେଇ ସାହିତ୍ୟ ଭିତରେ ହିଁ ସେ ଅମର ହୋଇ ରହେ, ଚିର ସ୍ମରଣୀୟ ହୋଇ ରହେ। 1918 ମସିହା ଜୁନ ମାସ 14 ତାରିଖ ସଂକ୍ରାନ୍ତି ଦିବସରେ ଏହି ମହାନ ସାହିତ୍ୟ ସାଧକ ଇହଲୀଳା ସମ୍ବରଣ କରିଥିଲେ। ସବୁଦିନ ପାଇଁ ଚିର ବିଦାୟ ନେଇଥିଲେ ମର ସଂସାର। କିନ୍ତୁ ସେ ତାଙ୍କ ସାହିତ୍ୟ ମାଧ୍ୟମରେ, ତାଙ୍କ ସୃଷ୍ଟି ସମୂହ ମାଧ୍ୟମରେ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଚିରକାଳ ଭାସ୍ୱର ହୋଇ ରହିବେ, ଅମର ହୋଇ ରହିବେ। ତାଙ୍କ ସାହିତ୍ୟ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ବଞ୍ଚି ରହିଥିବ, ତିଷ୍ଠି ରହିଥିବ, ସେ ତାଙ୍କ ସୃଷ୍ଟ ସାହିତ୍ୟମାନଙ୍କ ମଧ୍ୟରେ, ସାହିତ୍ୟମାନଙ୍କ ଭିତରେ ଅମର ହୋଇ ରହିଥିବେ ଏବଂ ଚିର ସ୍ମରଣୀୟ ହୋଇ ରହିଥିବେ। ଆଜି ଏହି ସଂକ୍ରାନ୍ତି ଦିବସରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ